ମକର ମିଳନ। ଉମରକୋଟ ଫକୀରମୋହନ ପଠନଶାଳା ଆନୁକୂଲ୍ୟରେ 17ତମ ବାର୍ଷିକ ଉତ୍ସବ ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉମରକୋଟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଅନୁଷ୍ଠାନର ପ୍ରତିଷ୍ଠାତା ବାସୁଦେବ ନାୟକ, ମୁଖ୍ୟ ବକ୍ତା ପ୍ରାକ୍ତନ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ବଲ୍ଲଭ ରାଉତ, ବରେଣ୍ୟ ଅତିଥି ଡାକ୍ତର ସୁରେନ୍ଦ୍ରନାଥ ଦାସ, ସ୍ୱତନ୍ତ୍ର ଅତିଥି ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ପାରଲାଖେମୁଣ୍ଡି, ବିଶିଷ୍ଟ ଅତିଥି ଡକ୍ଟର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ଗୁପ୍ତା, ଶ୍ରୀନିବାସ ପଟ୍ଟନାୟକ, ଟୁଟୁବାବୁ ପଟ୍ଟନାୟକ, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ନମିତା ମହାପାତ୍ର, ସଂଯୋଜକ ରାମଚନ୍ଦ୍ର ରାମ ମଞ୍ଚାସୀନ ଥିଲେ। ଅମଲ ଡାକୁଆ ନବମ ଶ୍ରେଣୀର ସୁରେନ ପରିଡ଼ା ସ୍ମୃତି ସମ୍ମାନ ତଥା ସାଇନା ମଙ୍ଗଳମ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟର ପୁଷ୍ପାଞ୍ଜଳି ପରିଡ଼ା ସ୍ମୃତି ସମ୍ମାନ ପାଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଗ୍ରାମ କିଶୋର ପରିଡ଼ା। ଅନୁଷ୍ଠାନର ବାର୍ଷିକ ମୁଖପାତ୍ର ସାରସ୍ୱତ ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କ ଉପନ୍ୟାସ ଅପରେସନ K2, Prafulla Kumar ରାଉତଙ୍କ ଗଳ୍ପ ସଂକଳନ ବାପା ଓ ଅନ୍ୟାନ୍ୟ ଗଳ୍ପ, ବିନୋଦ ଚନ୍ଦ୍ର ଜେନାଙ୍କ ବିସ୍ମୟ ବିଜ୍ଞାନ, ହୃଷିକେଶ ତ୍ରିପାଠୀଙ୍କ ଶିଶୁ ଗୀତ ସଂକଳନ ଶୋଇଯାରେ ଧନ, ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କ ପ୍ରବନ୍ଧ ସଂକଳନ ଯେ ପକ୍ଷୀ ଉଡ଼େ ଯେତେ ଦୂର ଉନ୍ମୋଚିତ ହୋଇଥିଲା। ଆଲୋଚନାର ପ୍ରସଙ୍ଗ ଥିଲା ପ୍ରକୃତି ଓ ପଞ୍ଚତତ୍ତ୍ୱର ସ୍ଥିତି, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠରେ ଅଞ୍ଚଳର ତଥା ଦୂରଦୂରାନ୍ତରୁ ଆସିଥିବା କବିମାନେ କବିତା ପାଠ କରିଥିଲେ। ପରିଚାଳନା କରିଥିଲେ ଶ୍ରୀ ସାଗର ପରିଡ଼ା। ଧନ୍ୟବାଦ ଅର୍ପଣ କରିଥିଲେ ସଂଗ୍ରାମ ପରିଡ଼ା।